କଟକରେ ଭସାଣୀ ବେଳେ ସଂଘର୍ଷ ହୋଇଛି, ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ଢେଲାମାଡ଼ ହୋଇଛି, ପଥରମାଡ଼ ହୋଇଛି। କଟକର ଝାଞ୍ଜିରୀ ମଙ୍ଗଳାରେ ଏ ଘଟଣା ଦେଖିବାକୁ ମିଳିଛି। କୁସୁନପୁରରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ଭସାଣୀ ଶୋଭାଯାତ୍ରାକୁ ନେଇ ଗଣ୍ଡଗୋଳ ଘଟିଛି, ଢେଲାମାଡ଼ ହୋଇଛି। ଆମେ ଯାହା ପୂର୍ବରୁ ଦେଖୁଥିଲେ ଯେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, କିନ୍ତୁ ତାପରେ ବି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଭସାଣୀ ବେଳେ ଏମିତି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥାଏ। ଅନେକ ସମୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୁଅନ୍ତି, ମାରପିଟ ହୁଏ, ସେଥିପାଇଁ ପୋଲିସ ସବୁବେଳେ ସଜାଗ ଥାଏ। କିନ୍ତୁ ପୁଣି ଥରେ ସେଇ ପୁନରାବୃତ୍ତି ଘଟିଛି। ସେଇ ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ଭସାଣୀ ହୋଇଛି, କିନ୍ତୁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ଢେଲାମାଡ଼ ହୋଇଛି, ପଥରମାଡ଼ ହୋଇଛି। ଝାଞ୍ଜିରୀ ମଙ୍ଗଳାର କୁସୁନପୁରରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ପୋଲିସ ତ ଏବେ ମୁତୟନ ରହିଛନ୍ତି, ପରିସ୍ଥିତି ଉପରେ ନଜର ରଖିଛନ୍ତି। ଯାହା ଆମ ପାଖକୁ ଅପଡେଟ୍ ଆସି ପହଞ୍ଚୁଛି ଯେ ଭସାଣୀ ବେଳେ ଦୁଇ ଗୋଷ୍ଠୀ ସଂଘର୍ଷ ହୋଇଛନ୍ତି, ଢେଲାମାଡ଼ ହୋଇଛି। ଝାଞ୍ଜିରୀ ମଙ୍ଗଳାର କୁସୁନପୁରରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ଭସାଣୀ ଶୋଭାଯାତ୍ରାକୁ ନେଇ ଗଣ୍ଡଗୋଳ ହୋଇଛି, ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଏଣେ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଇମ୍ରାନ ଖାନ ଯୋଡ଼ି ହୋଇଛନ୍ତି। ଇମ୍ରାନ, କ'ଣ ଅପଡେଟ୍ ଆସୁଛି? ଭସାଣୀ ବେଳେ ଗଣ୍ଡଗୋଳ ହୋଇଛି, ପୋଲିସ ଫୋର୍ସ ବି ମୁତୟନ ହୋଇଛନ୍ତି, ଅପଡେଟ୍ କ'ଣ ରହିଛି? ଦେଖନ୍ତୁ ଅନିମା, ଯେହେତୁ ଆଜି କଟକ ଝାଞ୍ଜିରୀ ମଙ୍ଗଳା ଆଜି ରହିଛି ଆମର, ଏବଂ କୁସୁନପୁର ରହିଛି ରୁବି ସାହି ମଧ୍ୟରେ ଆଜି ଗଣ୍ଡଗୋଳ ମଧ୍ୟ ଘଟିଛି, ଏବଂ ଗଣ୍ଡଗୋଳ ସମୟରେ ଯେହେତୁ ଉଭୟ ସାହି ଭିତରେ ଯେହେତୁ ସେମାନଙ୍କର ମେଢ ଉଭୟ ସାହିରୁ ବାହାରୁଥିଲା, ସେ ମେଢ ବାହାରି ପାଟୁ ନେଇକି କିଏ ଆଗକୁ ଯିବ କି ପଛକୁ ଯିବ ଏଇ ନେଇକି ମଧ୍ୟ ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କ ହେବା ପରେ ସେମାନେ ହାତାହାତି ହେଇଥିଲେ, ଏବଂ ହାତାହାତି ହେବା ପରେ ସେମାନେ ପରସ୍ପରକୁ ଠେଲା ପଥର ମଧ୍ୟ ବାଣ କରିଛନ୍ତି, ଏବଂ ଏହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। କିନ୍ତୁ ଖବର ପାଖେ ଘଟଣାସ୍ଥଳରେ ପୋଲିସ ଟିମ୍ ଯେହେତୁ ପୂର୍ବରୁ ଉପସ୍ଥିତ ଥିଲା, କିନ୍ତୁ ତାପରେ ଡିସିପି ମଧ୍ୟ ନିଜେ ନେଇକି ଘଟଣାସ୍ଥଳରେ ପହଞ୍ଚିଲେ, ଏବଂ ଲୋକଙ୍କୁ ମଧ୍ୟ ବୁଝାସୁଝା କରିଛନ୍ତି। ଉତ୍ତେଜନା ଯେଉଁ ସ୍ଥିତି ଲାଗି ରହିଛି ତାକୁ ନିୟନ୍ତ୍ରଣରେ ଆଣିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। କାହିଁକି ନା ଜାଣିଥିବେ ଏଇଟା ଦୁଇ ସାହି ମଧ୍ୟରେ ଯେପରି ଭାବରେ ବର୍ତ୍ତମାନ ଗଣ୍ଡଗୋଳ ହୋଇଛି, ତାହା ଉଗ୍ର ରୂପ ମଧ୍ୟ ନେବାରେ କୋଉଠି ନା କୋଉଠି ଆଶଙ୍କା ଥିଲା। କିନ୍ତୁ ଯେତେବେଳେ ଘଟଣାସ୍ଥଳରେ ପୋଲିସ ଫୋର୍ସ ମଧ୍ୟ ପହଞ୍ଚିଲା, ଯେହେତୁ କଟକ ସ୍ତରରେ ଭସାଣୀ ଶୋଭାଯାତ୍ରା ବର୍ତ୍ତମାନ ଚାଲିଛି, ମାଙ୍କୁ ମେଳାଣି ବର୍ତ୍ତମାନ ଚାଲିଛି, ଏହି ସମୟରେ ବିଭିନ୍ନ ସାହି ନିଜ ନିଜର ମେଢକୁ ନେଇକି ବର୍ତ୍ତମାନ ଯୋଉ ତାଙ୍କର ଶୋଭାଯାତ୍ରା ବାହାରିଛନ୍ତି। ଯେତେ ଝାଞ୍ଜିର ମଙ୍ଗଳା ଏବଂ କୁସୁନପୁର ଉଭୟ ସାହି ମଧ୍ୟରେ ଯେ ଗଣ୍ଡଗୋଳ ବର୍ତ୍ତମାନ ଘଟିଛି, ଏହାକୁ ନେଇକି ଯେତେବେଳେ ଉତ୍ତେଜନା ମଧ୍ୟ ସେମାନେ ଅଞ୍ଚଳରେ ପ୍ରକାଶ ପାଇଛି, ତାକୁ ନେଇକି ବର୍ତ୍ତମାନ ପୋଲିସ ଫୋର୍ସ ସେ ଅଞ୍ଚଳରେ ଆହୁରି ବ୍ୟାପକ ମାତ୍ରାରେ ମଧ୍ୟ ମୁତୟନ କରାଯାଇଛି। ନିଜେ ମଧ୍ୟ ଡିସିପି ଉପସ୍ଥିତ ରହିକି ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, ଏବଂ ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ମିଳୁଛି କିଛିରେ କାହାର ଆହତ ବା କିମ୍ବା କୌଣସି ବ୍ୟକ୍ତିଙ୍କର ଗୁରୁତର ହେବାର କୌଣସି ମଧ୍ୟ ଖବର ନାହିଁ, କିନ୍ତୁ ଘଟଣାକୁ ନିୟନ୍ତ୍ରଣ ବର୍ତ୍ତମାନ ସୁଦ୍ଧା କରିଦିଆଯାଇଛି ବୋଲି ଯାହାକି ବର୍ତ୍ତମାନ ସୁଦ୍ଧା ଆମକୁ ସୂଚନା ମିଳିଛି। ଅନିମା, ପୋଲିସ ଇମ୍ରାନ ଯାହା କୁହାଯାଉଛି ଯେ ପୋଲିସ କୌଣସି ଆକ୍ସନ ନେଲାଣି କି? ଦେଖନ୍ତୁ ଅନିମା, ଯେହେତୁ ଆପଣ ଭସାଣୀ ଶୋଭାଯାତ୍ରା ପାଇଁ କଟକ ସହରରେ 55 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି, କ୍ୱିକ୍ ଆକ୍ସନ ଟିମ୍ ରହିଛି, କ୍ୱିକ୍ ଆକ୍ସନ ରେସ୍ପନ୍ସ ଟିମ୍ ରହିଛି, କ୍ୟୁଏଟି ଟିମ୍ ରହିଛି, କିନ୍ତୁ ଏହାରି ଭିତରେ ଯେତେବେଳେ ଜାଣିଥିବେ ଯେତିକି ଯେଉଁ ଯେଉଁ ସାହିମାନଙ୍କର ମେଳ ଧରୁଛି ବା ଶୋଭାଯାତ୍ରା ଧରୁଛି ସେମାନଙ୍କ ପାଇଁ ଗୋଟିଏ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଏଭଳି ଭାବରେ ମଧ୍ୟ ମୁତୟନ କରାଯାଇଛି। କିନ୍ତୁ ଯେତେବେଳେ ଏଇ ଯେଉଁ ଗଣ୍ଡଗୋଳ ମଧ୍ୟ ହୋଇଥିଲା, କାହିଁକି ନା ଯେତେବେଳେ କିଛି ପୋଲିସ କର୍ମୀ ତାଙ୍କ ପାଖରେ ନିୟୋଜିତ ଥିଲେ, କିନ୍ତୁ ଗଣ୍ଡଗୋଳ ଯେତେବେଳେ ହେଲା, କାହିଁକି ନା ଉଭୟ ଆପଣ ଜାଣିଥିବେ କଟକ ସହରରେ ଏହା ଆପଣଙ୍କୁ ନୂଆ ଲାଗିବନି, କାହିଁକି ନା ଦୀର୍ଘ ଯଦି ଆପଣ କହିବେ ପୂର୍ବରୁ ଯେତେବେଳେ ହଉଥିଲା ଏଭଳି ଭାବରେ ଭସାଣୀ ଶୋଭାଯାତ୍ରା ସମୟରେ ସାହି ସାହି ମଧ୍ୟରେ ମଧ୍ୟ ଗଣ୍ଡଗୋଳ ମାନେ ହୁଅନ୍ତି, ଢେଲା ପଥର ମାଳ ହୁଅନ୍ତି, ବୋତଲ ମଧ୍ୟ ମାଳ ହୁଅନ୍ତି, କିନ୍ତୁ ଏହାରି ଭିତରେ ଆଜି ଯେଉଁ ଘଟଣା ଘଟିଛି ତାହା ମଧ୍ୟ କୋର୍ଟଟା କରୁଛି ପୁରୁଣା ଘଟଣାକୁ ପୁଣି ଥର ପୁନରାବୃତ୍ତି ମଧ୍ୟ କରୁଛି। ଏଇ ଯେଉଁ ଉଭୟ ସାହି ମଧ୍ୟରେ ବର୍ତ୍ତମାନ ଗଣ୍ଡଗୋଳ ହେଉଛି, ଏହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଯେହେତୁ ଲୋକମାନେ ଆତଙ୍କିତ ଭୟଭୀତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଇମ୍ରାନ, ଆମ ପ୍ରତିନିଧି ଇମ୍ରାନ ଖାନ ଯୋଡ଼ି ହୋଇଥିଲେ। କଟକରେ ଯେଉଁ ଝାଞ୍ଜିରୀ ମଙ୍ଗଳାରେ ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି, ସେ ନେଇ ଆମକୁ ବିଶେଷ ସୂଚନା ଦେଉଥିଲେ। ଏବେ ପୋଲିସ ଘଟଣାକୁ ନିୟନ୍ତ୍ରଣ କରିଛି, ଏବଂ ସବୁକିଛି ପୋଲିସ ନିୟନ୍ତ୍ରଣରେ ହିଁ ରହିଛି ଏବେ।